ଭଲକରି ଦେଖନ୍ତୁ ଏ ଦୃଶ୍ୟକୁ। ଲୋକେ କିଭଳି ଗୋଟିଏ ଲୁହା ପ୍ଲେଟ୍ ସାହାଯ୍ୟରେ ଉପରକୁ ଚଢ଼ିବା ସହ ଅନ୍ୟପଟେ ଲୋକେ ଗୋଟିଏ ଲିଶୁଣୀ ସାହାଯ୍ୟରେ ବିପଜ୍ଜନକ ଭାବରେ ତଳକୁ ଓହ୍ଲାଉଛନ୍ତି। ଟିକିଏ ବି ଅସାବଧାନତା ହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି। ଇଏ କୌଣସି ଘରର ଛାତ ନୁହେଁ, ଏ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସରଳାପଦର ଲିବିରିଗୁଡ଼ା ଦେଇ ରୁବୁଡ଼ି ସିଂ ଗାଁ ଓ ନୂଆଗଡ଼ ବ୍ଲକକୁ ସଂଯୋଗ କରିବା ଉଦ୍ଦେଶ୍ୟରେ ବଡ଼ଝର ନଦୀ ଉପରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ବିଜୁ ସେତୁର ଦୃଶ୍ୟ। ସେତୁ ପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ 4,63,62,000 ଟଙ୍କା ଆକଳନ ମୂଲ୍ୟ କରିଛି। 6 ମାସ ମଧ୍ୟରେ କାର୍ଯ୍ୟ ସମାପ୍ତ କରିବା ଲକ୍ଷ୍ୟ ଧାର୍ଯ୍ୟ କରାଯିବା ସହ ସାରଳାପଦର ରୁବୁଡ଼ି ସିଂ, ଆଲି ସିଂ, ପି ଅନ୍ତରଡ଼ା, ପଲେରୀ ଏବଂ ପରିମଳ ଗ୍ରାମବାସୀ ଉପକୃତ ହେବେ ବୋଲି ସୂଚନା ଫଳକରେ ଦର୍ଶାଯାଇଛି। ହେଲେ ଗ୍ରାମବାସୀ ଗମନାଗମନ ଦୃଷ୍ଟିରୁ ଉପକୃତ ହେବେ କ'ଣ? ଯଥାପୂର୍ବଂ ତଥାପରଂ ସ୍ଥିତିରେ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ଭାବେ ଏହି ଅଧା ପନ୍ତରିଆ ସେତୁରେ ବାଧ୍ୟ ହୋଇ ଯାତାୟତ କରୁଛନ୍ତି। ତେବେ ଏହାକୁ ଯଥାଶୀଘ୍ର କାମ ସାରିବା ପାଇଁ ସରକାରଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଆମେ ଯେଉଁ 30 ଖଣ୍ଡ ଗାଁ ଯେଉଁ ଅବସ୍ଥାରେ ପଡ଼ିଛି ସାର୍, ପିଲା ଜାଗାରୁ ପାଠ ପଢ଼ିବାକୁ ବି ଅସୁବିଧା, ତାପରେ ଆମ୍ବୁଲାନ୍ସ ବି ଆସିବାକୁ ଅସୁବିଧା, ଆଉ ଆମର ଯେଉଁ ରାସ୍ତା ପୁରା କ୍ଲିୟର ନହେବା ଯୋଗୁଁ ଆମେ ଆଉ 40 କିଲୋମିଟର ବୁଲି ବୁଲି ଆସୁଛୁ। ଏପଟରୁ ହେଲେ ଆମେ ବେଶୀ ହେଲେ ଗୋଟେ 15 କିଲୋମିଟର ଯିବାଟା, 40 କିଲୋମିଟର ବୁଲିକି ଆସୁଛୁ। ସୁବିଧା ନାହିଁ ଆମର ସେପଟ ଯିବା ପାଇଁ ବି, କୋରାପୁଟ ଅଞ୍ଚଳକୁ ଯିବା ପାଇଁ ବି ସିଆଡ଼େ ବି ସୁବିଧା ନାହିଁ, ଆଇପଟରୁ ବି ସୁବିଧା ନାହିଁ। ବେଗି କରିଦେଲେ ଆମେ ଟିକେ ସୁବିଧା ପାଇବୁ। ସରକାର ମଧ୍ୟ ଦେଖିଥିବେ ଆସିଥିବେ, କିନ୍ତୁ କ'ଣ ଇଏ ଠିକାଦାର କ'ଣ ଟିକେ ଲେଟ୍ କରିଥିବ, ଆଉ ଦୀର୍ଘ 5 ବର୍ଷ ହେଇଗଲାଣି ଏବେ ପର୍ଯ୍ୟନ୍ତ କାମ ହୋଇନି। ଅନ୍ୟପଟେ ନୂଆଗଡ଼ ବ୍ଲକ ପାହାଡ଼ ପର୍ବତମାଳା ଦୁର୍ଗମ ଅଞ୍ଚଳରେ ରହିଥିବା ବେଳେ ଏହି ବ୍ଲକରେ ସାମୂହିକ ଉନ୍ନତି ପାଇଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଜନପ୍ରତିନିଧି, ଆନ୍ତରିକତାର ଅଭାବ ଯୋଗୁଁ ଏହି ଅଞ୍ଚଳରେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରୁନି। ବିଜୁ ସେତୁ ଯୋଜନା ଏହି ଅଞ୍ଚଳ ପାଇଁ ଗୋଟିଏ ଉଦାହରଣ ପାଲଟିଥିବା ବେଳେ ଯୋଜନା ନାମରେ ଏଠାରେ କେବଳ ସରକାରୀ ଅର୍ଥ ହରିଲୁଟ ହେଉଥିବା ଅଭିଯୋଗ କରିଛନ୍ତି ନୂଆଗଡ଼ ବ୍ଲକ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ହରିକୃଷ୍ଣ ପଣ୍ଡା। ସେହିଭଳି ଏହି ପୋଲ ସମ୍ପୂର୍ଣ୍ଣ ହେଲେ ଯାଇ ପିଲାମାନେ ସ୍କୁଲକୁ ଯାଇପାରିବେ ବୋଲି କହିଛନ୍ତି ଏହି ସେତୁ ଉପରେ ନିର୍ଭରଶୀଳ ଅଞ୍ଚଳବାସୀ। 2019 ମସିହାଠାରୁ ଏହି ବ୍ରିଜଟା କାମ ଆରମ୍ଭ ହୋଇଥିଲା, 2021 ମସିହାରେ ଏ ବ୍ରିଜ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରିପାରୁନି। କାରଣ କ'ଣ ମାନେ ବୁଝି ହେଉନି। ଦେଖନ୍ତୁ ଏଇଠି ବିଭାଗୀୟ ଅଧିକାରୀମାନଙ୍କର କିଛି ଅବହେଳା ଯୋଗୁଁ ଆଜି ଏଇ ବ୍ରିଜଟା ଏମିତି ଅଧପନ୍ଥରେ ପଡ଼ି ରହିଛି। ସରକାର ତ ଅନେକ ଟଙ୍କା ଖର୍ଚ୍ଚ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ କର୍ମଚାରୀମାନଙ୍କ ପାଇଁ, ବିଭାଗୀୟ ଦଳୀୟ ଲୋକଙ୍କ ପାଇଁ କହିଲେ ଆଉ ଅତ୍ୟୁକ୍ତି ହେବନି। କାହିଁକି ନା ଏଇଠି ସବୁ ସରକାରୀ କଳ ଏବଂ ଯେଉଁ ଠିକାଦାରମାନେ ଆଉ କେହି ନୁହନ୍ତି, କେବଳ ସରକାରୀ ଦଳର ଲୋକମାନେ ଠିକାଦାରୀ କରୁଛନ୍ତି। ଆଉ 5 ବର୍ଷ ହେଲା ସିନା ଆଉ ଇଏ ଭଲ ହେଇପାରୁନି, କରିପାରୁନାହାନ୍ତି। ଆଉ ତ ଏବେ ଆଉ ଯାଇକି ସ୍କୁଲ ତ ଯାଇପାରୁନାହାନ୍ତି, ଆଉ ସେଇଟା ଇଏ କଲେ ତ ବିର୍ଜି ହେଲେ ତ ସ୍କୁଲକୁ ଯିବେ। ଅନ୍ୟପଟେ ଏନେଇ ମୋହନା ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ବାହୀ ଯନ୍ତ୍ରୀ ୟୁଏସ୍ ମଲ୍ଲିକଙ୍କୁ ପଚାରିବାରୁ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ରୋକଠକ୍ ମନା କରିଦେଇଛନ୍ତି। ଯଦି ରାଜ୍ୟ ସରକାର ଲୋକଙ୍କ ଗମନାଗମନ ସୁବିଧା ପାଇଁ ବିଜୁ ସେତୁ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ବିଭାଗୀୟ ଅଧିକାରୀ ତାହାକୁ ଖର୍ଚ୍ଚ କରି ନିର୍ଦ୍ଧାରିତ ସମୟ ମଧ୍ୟରେ କାର୍ଯ୍ୟ ସମ୍ପାଦନ କରିବାରେ ବିଳମ୍ବ କାହିଁକି? ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।